ଅନ୍ଧମୁଣ୍ଡାରୁ କୋଉଠିକି ନବ? ଭଦ୍ରକ। ଭଦ୍ରକ କେତେ ଦିନ ହେଲା ଏଇ ବନ୍ଧରେ ଗାଡି ନଉଛ ତମେ? ଏ ମାସେ ଦୁଇ ମାସ ହେଲା ଚାଲିଛି। ଆଚ୍ଛା, ତମ ଗାଡିରେ କେତେ ଟନ୍ ବାଲି ଯାଉଛି, ପାଣି କେମିତିକା ବାଲି ଯାଉଛି ଏବଂ କେତେ ଟନ୍ ପାଖାପାଖି ବାଲି ଯାଉଛି? ତିରିଶ ଟନ୍ ଭଳିଆ ଗାଡ଼ି, ତିରିଶ ଟନ୍ ଭଳିଆ ଯାଉଛି ପାଣି ସବୁ ମାଲ। ବାଲି କେମିତି ଶୁଖିଲା ବାଲି ନଉଛ ନା ପାଣି? ମୁଁ ଶୁଖିଲା ଆଣିଛି, ମୁଁ ଶୁଖିଲା ଆଣିଛି। ଆମେ ତ ଦେଖୁଛୁ ଗାଡ଼ିରୁ ତମର ପାଣି ବୋହୁଛି ବୋଲି, ସବୁ ଗାଡ଼ିରେ ପାଣି ବୋହୁଛି, ଆଣିଛି ଶୁଖିଲା ମାଲ। ଆଚ୍ଛା, ଏମିତି କେମିତି ନେଇପାରୁଛ ଯେ ବାଲିରୁ ପାଣି ବୋହୁଛି ତିରିଶ ଟନ୍? ଏ ରାସ୍ତାରେ କେତେ ଟନ୍ ଯାଇପାରିବ? ଏଇ ଯୋଉ ବନ୍ଧ ରାସ୍ତା, ଏ ବନ୍ଧ ରାସ୍ତାରେ କେତେ ଟନ୍ ବାଲି ଯାଇପାରିବ? ଏ ବନ୍ଧ ରାସ୍ତାରେ କେତେ 20-22 ଟନ୍ ଯିବା କଷ୍ଟ। ଆଚ୍ଛା, କିନ୍ତୁ ତମେ ତିରିଶ ଟନ୍ କେମିତି ନେଇପାରୁଛ? ନବାକୁ ପାଉଣ୍ଡ ହବାକୁ ପଡୁଛି ଆଉ ସବୁ ମିଳିକି ତିରିଶ ଟନ୍ ନବା ପାଇଁ। ରାସ୍ତା ଯୋଉ ଧରଣର ଖରାପ, ଏ ରାସ୍ତା ତ ଯେଉଁ ଧରଣର ହେଇଛି କମ ଯିବା ତା, ଏ 20-30 ଟନ୍ ହେଇଯାଉଛି ପାଣି ମାଲ ସାଙ୍ଗରେ। ଆଚ୍ଛା, ଏ ରାସ୍ତା କୋଉ ଧରଣର ତିଆରି ହେଇଛି? ବହୁତ ଖରାପ ତିଆରି ହେଇଛି, ବଡ଼ ବଡ଼ ପଥର ନାହିଁ, ଖାଲି ଛୋଟ ଛୋଟ ପଥର ପାଇଁ ଫଟେଇ ଦେଉଛି ରାସ୍ତା। ଆଚ୍ଛା, ଆପଣ ଅନୁତାପ କରୁଛନ୍ତି ରାସ୍ତା ଫାଟି ଯାଉଛି? ରାସ୍ତା ୱେଟ ମାନେ ଭାର ସମାଳି ପାରୁନି, ରାସ୍ତା ଫାଟି ଯାଉଛି ରାସ୍ତା ସବୁ। ଆଚ୍ଛା, ଆପଣ ତାପରେ ବି ବାଲି ନେଇକି ଯାଉଛନ୍ତି ତିରିଶ ଟନ୍? କଣ କରିବୁ, ଗାଡି ତ ସବୁ ଗାଡି ସଙ୍ଗେ ଯାଉଛନ୍ତି, ଆମେ ଯିବାକୁ ପଡ଼ୁଛି। ଏ ପ୍ରତିବାଦ ହବାର କାରଣ ହେଲା, ଏ ପ୍ରତିବାଦ ବହୁତ ଆଗରୁ ଥରେ ହେଇଥିଲା, ବାରମ୍ବାର ଗ୍ରାମବାସୀ ମାନେ ଏଠି ପ୍ରତିବାଦ କରି ଆସୁଛନ୍ତି। ଏ ରାସ୍ତା ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ରାସ୍ତା, ଏ ରାସ୍ତା 6 ମାସ ତଳେ କାମ ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏ ରାସ୍ତା ପିଚୁ ହେଇଥିଲା। ଆପଣମାନେ ଏ ରାସ୍ତା ଏବେ ଦେଖିପାରୁଥିବେ, ଏ ରାସ୍ତା ଏବେ ଗାତରେ ପୁରା ଭରପୁର। ଏ ରାସ୍ତା ଖାଲି ବାଲି ଚୋରା ଚାଲାଣ ପାଇଁ ଏ ରାସ୍ତାକୁ କରାଯାଇଥିଲା, ଆମକୁ ଅନୁମାନ ହେଉଛି, ଲୋକ ଜନସାଧାରଣଙ୍କ ପାଇଁ ନୁହଁ। ଏଠି ପାଖରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ଏଠି ସାଇକେଲରେ ଲୋକ ଯାଉଛନ୍ତି, ଯିବା ଯାନବାହନ ଯିବା ଆସିବା କରୁଛୁ, କିନ୍ତୁ ରାସ୍ତାରେ ଗୋଟେ ମାନେ ଜଣେ ଚାଲିକି ବି ଠିକ୍ସେ ଯାଇପାରିବନି। ଏବେ ବର୍ଷା ନାହିଁ, ଏଥିରେ ବି ବଡ଼ ବଡ଼ ଆଣ୍ଠି ଉଞ୍ଚାର ଗାତ ଆଉ ପାଣି ଭରିକି ଅଛି। ଆଉ ଏଠି ଯେଉଁ ବାଲିଘାଟ ଚାଲିଛି, ଏ ବାଲିଘାଟ ସବୁ ନିୟମକୁ ଉଲ୍ଲଙ୍ଘନ କରି ସରକାର ପ୍ରୋତ୍ସାହନରେ ଚାଲିଛି, ପ୍ରଶାସନ ପ୍ରୋତ୍ସାହନ ଚାଲିଛି, ଏଠି ବ୍ରିଜ୍କୁ ଲାଗିକି ମଟର ପକାଇକି ବାଲି ଉଠାଉଛନ୍ତି। ଯେଉଁ ନିୟମ ନାହିଁ ଏଠି ମଟର ପକାଇ ବାଲି ଉଠାଇବା, ସେମାନେ ମଟର ପକାଇ ବାଲି ଉଠାଉଛନ୍ତି। ବଡ଼ ବଡ଼ ଆପଣ ଆଗରେ ଦେଖିବେ, ବଡ଼ ବଡ଼ ଗାଡ଼ି ସବୁ ଓଭରଲୋଡ଼ ହେଇକି ଠିଆ ହେଇଛି। ଆମେ ଏଠି ସରକାରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଏ ଯେଉଁ ରାସ୍ତା ଅଛି, ଏ ରାସ୍ତା ଉପରେ କ'ଣ ପ୍ରୋଭିଜନ ଅଛି, କେତେ ଓଜନର ଗାଡ଼ି ଯାଇପାରିବ? ଏଇଟା କାରଣ ଗୋଟେ ନଦୀ ବନ୍ଧ, ନଦୀ ବନ୍ଧର ସୁଦୃଢ଼ୀକରଣ ଆଉ ସୁରକ୍ଷା ପାଇଁ କେତେ ଟନ୍ର ଗାଡ଼ି ଯାଇପାରିବ, ଏବଂ ବାଲିଘାଟ ଯେଉଁଠି ନେଇଛନ୍ତି ସେ ମେସିନ୍ରେ ବାଲି ଉଠାଇ ପାରିବେ କି ନାହିଁ, ଏବଂ ସେ ଯେଉଁ ଗାତ କରୁଛନ୍ତି, ଏଠି ପାଖାପାଖି 2-3 ବର୍ଷ ଭିତରେ 20-25 ଲୋକଙ୍କର ଜୀବନ ଯାଇଛି, ସେ ଜୀବନ ସରକାର ତାଙ୍କୁ ଫେରାଇ ଦେଇପାରିବେ କି? ଯେଉଁ ଅସାଧୁ ମେଣ୍ଟ ଏଠିକା ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ, ସ୍ଥାନୀୟ କୁଜି ନେତା ବିଜେଡ଼ିଙ୍କର ଯେଉଁ ଅସାଧୁ ମେଣ୍ଟ, ଯେଉଁ ଚୋରା ଚାଲାଣ ଚାଲିଛି, ତା ପ୍ରତିବାଦରେ ସେଟା ବନ୍ଦ କରିବା ପାଇଁ ଆଜି ଗ୍ରାମବାସୀମାନେ ଏକଜୁଟ ହେଇଛନ୍ତି, ଆଉ ବିଜେପି ତାକୁ ସହଯୋଗ କରୁଛି। ଗ୍ରାମବାସୀଙ୍କର ଆୱାଜ କେମିତି ପଲ୍ଲୀଠୁ ନେଇକି ଦିଲ୍ଲୀ ପାଖରେ ପହଞ୍ଚି ପାରିବ, ଏ ଯେଉଁ ଚୋରିକି କେମିତି ରୋକାଯାଇପାରିବ, ବିଜେପି ତା ପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।